ସବସ୍କ୍ରାଇବ୍ କରନ୍ତୁ ପୁନମ କ୍ରିଏଟିଭ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ସଭିଏଁ ନିଜ ତ୍ୱଚାକୁ ଗୋରା ରଙ୍ଗ କରିବା ପାଇଁ ବିଶେଷ ଧ୍ୟାନ ଦେଇଥାନ୍ତି। ଏଥିପାଇଁ ବିଭିନ୍ନ ପ୍ରକାରର କ୍ରିମ୍ ଓ ଅନ୍ୟ କସ୍ମେଟିକ୍ ଦ୍ରବ୍ୟ ମଧ୍ୟ ବ୍ୟବହାର କରାଯାଏ। ସବୁ ସମୟରେ ଏପରି ଦେଖାଯାଏ ଯେ ଆମେ ତ୍ୱଚା ପ୍ରତି ଯେତେ ଧ୍ୟାନ ଦେଉ, ହାତ ଓ ଗୋଡ଼ ପ୍ରତି ସେତେ ଧ୍ୟାନ ଦେଇନଥାଉ। ସୂର୍ଯ୍ୟକିରଣ, ଧୂଳି, ମାଟି ପ୍ରଦୂଷଣ କାରଣରୁ ହାତ ଓ ପାଦରେ ମୃତ କୋଷିକା ଗୁଡ଼ିକ ପରସ୍ତ ଭାବେ ଜମିବାକୁ ଲାଗିଯାଏ। ଏହି କାରଣରୁ ଆମ ତ୍ୱଚା ତୁଳନାରେ ହାତ ଓ ପାଦର ରଙ୍ଗ କଳା ଦେଖାଯାଏ। ନିଜ ହାତ ଓ ପାଦର ରଙ୍ଗ ଗୋରା କରିବା ପାଇଁ ଆପଣାନ୍ତୁ ଏହି ଟିପ୍ସ। ହାତ ଓ ପାଦର ରଙ୍ଗ ଗୋରା କରିବା ପାଇଁ କ୍ଷୀର ଓ ବଡ଼ ଲୁଣର ବ୍ୟବହାର କରନ୍ତୁ। ଏହା ପ୍ରସ୍ତୁତ କରିବା ପାଇଁ 1 ଚାମଚ ଲୁଣରେ 2 ଚାମଚ କଞ୍ଚା କ୍ଷୀର ମିଶାନ୍ତୁ। ନିଜ ଇଚ୍ଛା ଅନୁଯାୟୀ ଏଥିରେ 1 ଚାମଚ ମହୁ ମଧ୍ୟ ମିଶାଇ ପାରିବେ। ଏହାକୁ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ନିଜ ପାଦ ଓ ହାତରେ ଭଲ ଭାବେ ଘଷନ୍ତୁ। ସପ୍ତାହକୁ 2ରୁ 3 ଥର ଏହାକୁ ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ରଙ୍ଗ ଗୋରା ହେବା ସହ ହାତ ଓ ପାଦ କୋମଳ ମଧ୍ୟ ହୋଇଥାଏ। କମଳା ଚୋପାକୁ ଭଲ ଭାବେ ଶୁଖାଇ ଦିଅନ୍ତୁ। ଶୁଖିବା ପରେ ଏହାକୁ ପେଶି ଗୁଣ୍ଡ କରିଦିଅନ୍ତୁ। ଏଥିରେ କଞ୍ଚା କ୍ଷୀର ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ହାତ ଓ ପାଦରେ ଲଗାଇ କିଛି ସମୟ ରଖନ୍ତୁ। କିଛି ସମୟ ପରେ ଏହା ଶୁଖିଗଲେ ଧୋଇ ଦିଅନ୍ତୁ। ଏହିପରି ସପ୍ତାହକୁ 3ରୁ 4 ଥର ଲଗାନ୍ତୁ। ନିଜେ ଏହାର ଚମତ୍କାରିତା ଅନୁଭବ କରିବେ। 2 ଚାମଚ ଚନ୍ଦନ ଗୁଣ୍ଡରେ କାକୁଡ଼ି ଓ ଲେମ୍ବୁ ରସକୁ ଭଲ ଭାବେ ମିଶାନ୍ତୁ। ଏହାକୁ ହାତ ଓ ପାଦରେ ଲଗାନ୍ତୁ। ସପ୍ତାହକୁ 2 ଥର ଏହାକୁ ବ୍ୟବହାର କଲେ ହାତ ଓ ପାଦର କଳା ରଙ୍ଗ ଦୂର ହୋଇଥାଏ। ଦହିରେ ମହୁ ମିଶାଇ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଦହିରେ ଓ ମହୁରେ ଥିବା ପୋଷକ ତତ୍ତ୍ୱ ହାତ ଓ ପାଦର କଳା ରଙ୍ଗର ଦୂର କରି ଗୋରା ଓ କୋମଳ କରିଥାଏ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍